ଏଠି ଆଇ କଣ କରୁଛୁ? କିଛି ନାହିଁ ଏଇ କଦଳୀ ପତ୍ର ଦିଟା ଆଣିକି ଯଦି ତ ଷ୍ଟାଇଲ ଲାଗିବ ଗୁଡା ଟିକେ କରିଦେବୁ। ଛତୁ ପତ୍ର ଗୁଡା ହଁ ହଉ ଠିକ ଅଛି ଦେ କଦଳୀ ପତ୍ର ଗୁଡା ଦେ ଚାଲ ଚାଲ ବନେଇବା ଛତୁ ପତ୍ର ଗୁଡା। ଓ ମୋ ପାଇଁ ପ୍ରେମ ତୋର ଦାମୀ ଗୋଟେ ଉପହାର ତୋ ପାଇଁ ମନରେ ଖୁସିର ଲହରୀ ସପନ ନଈରେ ଯାଏ ମୁଁ ପହଁରି ତତେ ପାଇ ସବୁ ଭୁଲି ଯାଏ ମୁଁ ଆଜିକାଲି ହାୟ ରେ ଶର୍ମିଲି ଆସିଛୁ ତୁ ବୋଲି दुनिया लागे रंगोली रंगोली हाय रे शर्मिली आसीचु तू बोली दुनिया लागे रंगोली रंगोली फाइनाली एबे हमर हे गला गरम गरम छतु पत्र पड़ा टेस्ट कल केमती छी वाओ